ଏତିକି ହେଲା ଭାଇଙ୍କର ପାଥେୟ। ଏଇ ପାଥେୟକୁ ଅବଲମ୍ବନ କରି ଭାଇ ଆରମ୍ଭ କଲେ। ଠାକୁରଙ୍କୁ ପଚାରିଲେ, ଠାକୁର 34 ମସିହାରେ ସମ୍ମିଳନୀ ଫେରିକିରି ତାଙ୍କ ଦେହ ରକ୍ଷା ବିଷୟରେ ସବୁବେଳେ କହିଲେ। ଭାଇ କହିଲେ, ଆପଣ ତ କହୁଛନ୍ତି ଦେହ ରକ୍ଷା କରିବେ, ଆମେ କ'ଣ କରିବୁ? ମୁଁ ଯୋଉଠି ରହିବି ତମେ ସେଇଠି ରହିବ। ଆପଣ ତ କହୁଛନ୍ତି ସମ୍ମିଳନୀ କରିବେ କି, ସମ୍ମିଳନୀକୁ ଆମେ କ'ଣ କରିବୁ? ସମ୍ମିଳନୀକୁ ଆସିବେ କି ନା 7 ଦିନ ଥବ ଆସିବେ? ଠାକୁର କହିଲେ, ସମ୍ମିଳନୀ 7 ଦିନ ଥବ ଆସିବି। ଠିକ୍ ସମ୍ମିଳନୀ 7 ଦିନ ଥିଲା। ଭାଇ ଠାକୁର ଆସି ପହଞ୍ଚିଲେ। ଭାଇ କହିଲେ, କ'ଣ ଠାକୁର ଆପଣ ଆସିବେ? ନା ମୁଁ କହିଛି ପୁରା 7 ଦିନ ପୂର୍ବରୁ ଆସିବି। ନା ଆପଣଙ୍କୁ ଏଇ ସମୁଦ୍ର କୂଳରେ ବୁଲିବ? ନା ହଁ, ସେ ସମୁଦ୍ର କୂଳରେ ବୁଲିବାକୁ। ଆଚ୍ଛା, ଏଇ କଥାଟା ଭାଇ ସିନା ଜାଣିଲେ, ଭକ୍ତ ସମାଜ ଜାଣିପାରିଲା ନାହିଁ। ଯେତେବେଳେ ପୁରୀରେ 1936 ମସିହାରେ ସମ୍ମିଳନୀ ହେଲା, ସେତେବେଳେ ଠାକୁରଙ୍କର ବିଗ୍ରହରୁ ଧର୍ମ ପ୍ରବାହିତ ହେଲା। ସମସ୍ତଙ୍କ ଆଶ୍ଚର୍ଯ୍ୟ ବୋଧନ କରିକି ଠାକୁରଙ୍କ ଦେହରୁ ଝାଳ ବୋହିଲା। ଠାକୁରଙ୍କୁ ବିଞ୍ଚିବା ଫଳରେ ଆସ୍ତେ ଆସ୍ତେ ଝାଳ କମିଲା। କାହିଁକି ନା ଛତଟା ଉପରେ ଦେଇଯାଇଥିଲେ। ସେତେବେଳେ ଏତେ ପ୍ରକାର ବ୍ୟବସ୍ଥା ନଥିଲା। ତେଣୁ ଠାକୁର ସମସ୍ତଙ୍କର ବିସ୍ମୟ ବର୍ଦ୍ଧନ କରି ଏବଂ ଭାଇକି ସ୍ଥୂଳ ସୂକ୍ଷ୍ମ କାରଣ କଥାକୁ ଶିଖେଇ ଦେଇକି ଏବଂ ସେ ନିଜେ ସ୍ଥୂଳରେ ଅଛନ୍ତି ବୋଲି ଦେଖେଇକିରି ଆଜି ସ୍ଥୂଳରେ ସମ୍ମିଳନୀରେ ଆସିଲେ ଆମ ସମସ୍ତଙ୍କ ସମ୍ମୁଖରେ ଦଣ୍ଡାୟମାନ।